ନମସ୍କାର ଦର୍ଶକ ବନ୍ଧୁ। ପରମାତ୍ମାଙ୍କ ବିଶେଷ କୃପାରୁ ଆଜି ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ ଅନେକ ଆବିଷ୍କାର ଓ ଉଦ୍ଭାବନ ହୋଇଛି। ସେଥିମଧ୍ୟରୁ ୟୁଟ୍ୟୁବ୍ ପରି ସାମାଜିକ ଗଣମାଧ୍ୟମ ଅନ୍ୟତମ, ଯାହା ପରମାତ୍ମାଙ୍କ ବାସ୍ତବିକ ଜ୍ଞାନକୁ ଜନସାଧାରଣ ପର୍ଯ୍ୟନ୍ତ ପହଞ୍ଚାଇବାରେ ଯଥେଷ୍ଟ ସହାୟ ହେଉଛି ଏବଂ ଲୋକମାନେ ଶାସ୍ତ୍ର ଅନୁକୂଳ ଭକ୍ତି କରି ସୁଖୀ ହେଉଛନ୍ତି। ଆଜି ଆମେ ବାଲେଶ୍ୱର ଜିଲ୍ଲାର ବାସିନ୍ଦା ଅନାଦି ନାୟକଙ୍କ ବିଷୟରେ କହିବୁ, ଯାହାଙ୍କ ପରିବାର ଦୀର୍ଘ ଦିନରୁ ଭୂତ ପ୍ରେତ ବାଧାରେ ପୀଡ଼ିତ ଥିଲେ ଏବଂ ସର୍ବଦା ଆର୍ଥିକ ସଙ୍କଟ ଘେରରେ ରହୁଥିଲେ। ଏସବୁ ସଙ୍କଟରୁ ମୁକ୍ତି ପାଇବା ପାଇଁ ସେ ହିନ୍ଦୁ ଧର୍ମରେ ପ୍ରଚଳିତ ପାରମ୍ପରିକ ପୂଜାରେ ଲିପ୍ତ ରହୁଥିଲେ, କିନ୍ତୁ ତାଙ୍କର କୌଣସି ଗୋଟିଏ ବି ସମସ୍ୟାର ସମାଧାନ ହେଉନଥିଲା। ଯେତେବେଳେ ସେ ତତ୍ତ୍ୱଦର୍ଶୀ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣାପନ୍ନ ହେଲେ, ସେତେବେଳେ ତାଙ୍କୁ ସମାଧାନ ରାସ୍ତା ମିଳିଲା। ଆର୍ଥିକ ସମସ୍ୟା, ଶାରୀରିକ ଅସୁସ୍ଥତା ଏବଂ ଭୂତ ପ୍ରେତ ବାଧା, ଏସବୁରୁ ତାଙ୍କୁ ମୁକ୍ତି ମିଳିଲା। ତେବେ ଆସନ୍ତୁ ଶୁଣିବା ଅନାଦି ବାବୁଙ୍କ ମୁଖରୁ ତାଙ୍କ ଅନୁଭୂତି। ନମସ୍କାର ସାର୍। ନମସ୍କାର ସାର୍। ସାର୍, ଆପଣଙ୍କ ନାଁ କ'ଣ? ମୋ ନାଁ ଅନାଦି ଚରଣ ନାୟକ। ଆପଣଙ୍କ ଘର କେଉଁଠି? ଘର ଜିଲ୍ଲା ବାଲେଶ୍ୱର, ନୟାଖଣ୍ଡି और ତହସିଲ ଖଇରା। ଆପଣ ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ କେବେ ନାମ ଦୀକ୍ଷା ନେଇଥିଲେ? ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା 2020 ଜୁନ୍ 5 ତାରିଖ ପ୍ରଥମ ନାମ ଗ୍ରହଣ କଲି। ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ଆଗରୁ କ'ଣ ସବୁ ଭକ୍ତି ସାଧନା କରୁଥିଲେ? ଭକ୍ତି କରୁଥିଲୁ ଆମେ। ଆମର ଗ୍ରାମର ଥିଲେ ଶିବ ମନ୍ଦିର, ଆମେ ସେଠି ଶିବ ମନ୍ଦିରରେ ଆମେ ପୂଜା ଅର୍ଚ୍ଚନା କରୁ। ଆଉ ଜଗନ୍ନାଥ ମନ୍ଦିର ଅଛି, ସେଠି ଆମେ ପୂଜା ଅର୍ଚ୍ଚନା କରୁ। ଆଉ ବାକି ଦେବଦେବତୀଙ୍କ ପାଖକୁ ଯାଉ। ଏସବୁ ଭକ୍ତିରେ ଆମେ ଲୀନ ଥିଲୁ। ଆଗରୁ ଯେଉଁ ପୂଜା ଅର୍ଚ୍ଚନା କରୁଥିଲେ, ଆପଣଙ୍କୁ କ'ଣ ସବୁ ଲାଭ ମିଳୁଥିଲା? ଆମକୁ ଲାଭ କିଛି ମିଳୁନଥିଲା, କିନ୍ତୁ ସମସ୍ତେ କରୁଛନ୍ତି ଭକ୍ତି, ଆମେ ସେଇ ହିସାବରେ ଆମେ ସେ ଲାଗି ରହିଥିଲୁ, କିନ୍ତୁ କୌଣସି ଲାଭ ମିଳୁନଥିଲା। ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ ଆପଣ କିପରି ଜାଣିଲେ? ଆମେ ସନ୍ଥ ରାମପାଲଜୀ ମହାରାଜଙ୍କ ବିଷୟରେ ଆମେ ଯେତେବେଳେ ୟୁଟ୍ୟୁବରେ, ଆମେ ଯେତେବେଳେ ମୋବାଇଲ ଚାଲୁ କରୁ କି ଦେଖିଲୁ, ଯେତେବେଳେ ସବୁ ଜ୍ଞାନ ଚର୍ଚ୍ଚା ଚାଲିଛି, ପ୍ରଥମେ ଦେଖିଲି ଜାକିର ନାୟକ ସାଙ୍ଗରେ ସନ୍ଥ ରାମପାଲଜୀ ମହାରାଜ ଡିବେଟ୍ କରୁଛନ୍ତି ଏବଂ ସନ୍ଥ ରାମପାଲଜୀ ମହାରାଜ କହୁଛନ୍ତି ଯେ ଆମେ ତୁମକୁ 10% ଝୋଟା କରିଦେବୁ ଆମ ଜ୍ଞାନ ଦେଇକି। ତୁମେ ହେଉଛି ତୁମ ଜ୍ଞାନର କୌଣସି ମୂଲ୍ୟ ନାହିଁ, କିନ୍ତୁ ଆମ 10% ଆମେ ଝୋଟା କରିଦେବୁ। ସେଠୁ ଆମେ ଚିନ୍ତା କଲୁ ଯେ ପରମାତ୍ମାଙ୍କ ବିଷୟରେ ଯଦି ଏତେ ଜ୍ଞାନୀ ମାନେ ରଖିଛନ୍ତି, ତାହେଲେ ୟାଙ୍କୁ ମୁସଲମାନ ଧର୍ମକୁ ଟକ୍କର ଦେଉଛନ୍ତି, ତାହେଲେ 10% ଝୋଟା କରିଦେବେ ବୋଲି ମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ତାହେଲେ ଜ୍ଞାନକୁ ଶୁଣିବା, କ'ଣ ଅଛି ଦେଖିବା ତା ଭିତରେ। ଯେତେବେଳେ ଆମେ ଜ୍ଞାନ ଶୁଣିଲୁ, ଯେତେବେଳେ ପ୍ରମାଣ ଦେଖିଲୁ, ସେତେବେଳେ ଆମେ ଜାଣିଲୁ ଯେ ଠିକ୍ ଜ୍ଞାନ, ଏଇ ଜ୍ଞାନ ଏତେ ଦିନ ପର୍ଯ୍ୟନ୍ତ ପଡ଼ିଥିଲା, ଆମେ ଭଗବାନଙ୍କୁ ଖୋଜୁଥିଲୁ, ପାଉନଥିଲୁ। ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେଲା ପରେ ଆପଣଙ୍କୁ କ'ଣ କ'ଣ ସମସ୍ୟାର ସମାଧାନ ହେଲା? ଏକ ତ ପ୍ରଥମେ କହିବି, ଆମର ଭୂତପ୍ରେତ ବାଧା ଯେଉଁ ଥିଲା, ସବୁବେଳେ ଲାଗି ରହୁଥିଲା। କୌଣସି କାମଦାମ କଲେ ବି ସୁଦ୍ଧା ଆମକୁ କୌଣସି ପରିବର୍ତ୍ତନ ହେଉନଥିଲା। ଆମେ ଦିନକୁ ଦିନ ଦୁଃଖୀ ହେଉଥିଲୁ ଏବଂ ଯେଉଁ ଯାହା ଦୁଇ ପଇସା ରୋଜଗାର କରୁଥିଲୁ, ସେ କୌଣସି ବି ସବୁ ବର୍ବାଦ ହେଇଯାଉଥିଲା। ଯେତେବେଳେ ପ୍ରଥମେ ସନ୍ଥ ରାମପାଲଜୀ ମହାରାଜଙ୍କ ଶରଣକୁ ଆସିଲୁ, ତାପରେ ଧୀରେ ଧୀରେ ଏସବୁ ଠିକ୍ ହେବା ଆରମ୍ଭ ହୋଇଗଲା। ତାପରେ ଢେର ସାରା ଲାଭ ଆମକୁ ଛୋଟ ମୋଟ ବହୁତ ମିଳିଛି। ଆଉ ବିଶେଷ କରି ଆମର ଯେଉଁ ବାଧାପ୍ରେତ, ଭୂତ ବାଧାପ୍ରେତ ଥିଲା, ସେସବୁ କଟିଗଲା। ଧୀରେ ଧୀରେ ଉନ୍ନତି ହେଲା। ଏବେ ଘର ଦ୍ୱାର କରିଛୁ ଆଉ ମାଲିକଙ୍କ ଦୟାରୁ ଭକ୍ତିରେ ଲାଗି ରହିଛୁ। ଏସବୁ ଲାଭ ଧୀରେ ଧୀରେ ମିଳୁଛି। ଆପଣ ଆଗରୁ ଯେଉଁ ପାରମ୍ପରିକ ଭକ୍ତି ସାଧନା କରୁଥିଲେ, ଆପଣଙ୍କୁ କିଛି ଲାଭ ମିଳୁନଥିଲା। ସନ୍ଥ ରାମପାଲଜୀ ମହାରାଜଙ୍କ ଠାରୁ ନାମ ଦୀକ୍ଷା ନେବା ମାତ୍ରକେ ଆପଣଙ୍କର ଭୂତ ପ୍ରେତ ବାଧା ଦୂର ହୋଇଗଲା, ଆର୍ଥିକ ସ୍ଥିତିରେ ସୁଧାର ଆସିଗଲା। ତ ଏଇସବୁ ସୁଧାର ତତ୍କ୍ଷଣାତ୍ ମିଳିବାର କାରଣ କ'ଣ ହୋଇପାରେ? ଏଇ ସବୁ ସୁଧାର ମିଳିବାର ତତ୍କ୍ଷଣାତ୍ ଲାଭ ହେଉଛି ପରମାତ୍ମା ଯେଉଁ ବତାଉଛନ୍ତି ଯେ ଆମେ ହେଉଛି ସଦ୍ଭକ୍ତି ମାର୍ଗ ଗ୍ରହଣ କଲେ ତୁମର ସମସ୍ତ ଲାଭ ଧୀରେ ଧୀରେ ଆସିଯିବ। ଆଉ ଯେଉଁ ବିନା ସଦ୍ଭକ୍ତି, ବେଦ ପ୍ରମାଣିତ ଜ୍ଞାନ, ବେଦ ପ୍ରମାଣିତ ଧର ଗୀତା ପ୍ରମାଣିତ ଜ୍ଞାନ ଯେଉଁ ଅଛି, ତା ସହିତ ତୁମେ ଭକ୍ତି କରୁନାହ, ତୁମେ ମନମାନି ପୂଜା ଆଚରଣ କରୁଛ, ସେଥିପାଇଁ ତୁମକୁ କୌଣସି ଲାଭ ମିଳୁନାହିଁ। ତେଣୁକରି ଏସବୁ ଜ୍ଞାନ ବୁଝିଲା ପରେ ଆମେ ଯେତେବେଳେ ସଦ୍ଭକ୍ତି ପରମାତ୍ମା ଶରଣ ଗ୍ରହଣ କଲୁ, ସେତେବେଳେ ଆମକୁ ଧୀରେ ଧୀରେ ଲାଭ ହେଲା। ଆମେ ଜାଣିଲୁ ଯେ ଏଇ ହେଉଛି ପରମାତ୍ମାଙ୍କ ମାର୍ଗ, ଠିକ୍ ଠିକ୍ ମାର୍ଗ। ଯେଉଁ ଶ୍ରଦ୍ଧାଳୁମାନେ ଆଜି ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ? ମୁଁ ଏତିକି କହିବି, ଯେଉଁ ଶ୍ରଦ୍ଧାଳୁମାନେ ପରମାତ୍ମାଙ୍କ ଜ୍ଞାନକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ତାଙ୍କୁ ମୋର ବିନମ୍ର ନିବେଦନ ଯେ ଆମର ପରମାତ୍ମାଙ୍କ ଜ୍ଞାନ ଯେଉଁ ଚାଲୁଛି, ହଳଦିଆ ପଟି ଆସୁଛି, ସେଥିରେ ନମ୍ବର ରହିଛି। ସେ ନମ୍ବର ସହିତ ସମ୍ପର୍କ କଲେ ଆଶ୍ରମରେ ସେ ଆପଣଙ୍କୁ ନଜଦିକ ନାମଦାନ ସେଣ୍ଟର କଥା ବତେଇ ଦେବେ ଏବଂ ଆପଣମାନେ ସେଠି ଯାଇ ନାମଦାନ ଅତି ଶୀଘ୍ର ଆପଣମାନେ ଗ୍ରହଣ କରନ୍ତୁ, ଆପଣଙ୍କୁ ବି ଲାଭ ମିଳିବ। ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।